ହାଏ ଫ୍ରେଣ୍ଡସ୍, ମାନେ ମୋ ପୁଅ ଭିଡ଼ିଓ ପାଇଁକି ବହୁତ ଇଣ୍ଟରେଷ୍ଟେଡ଼। ସିଏ ଆପଣଙ୍କୁ କହିବ, ସେ କ'ଣ ତାର କହିବ। ତାକୁ କିଛି କଥା ହେବା ପାଇଁ କିଛି ଟପିକ୍ ଦରକାର ପଡ଼େନି। କେବଳ ଗୋଟେ ୱାର୍ଡ଼ ତାକୁ ଦେଇଦିଅ, ସେ ତାର ଟପିକ୍ ଅଟୋମେଟିକ୍ ତିଆରି କରିବ। ତ ମୁଁ ତାକୁ, ଆଚ୍ଛା, ତାକୁ ଗୋଟେ ଟପିକ୍ ଦେବା। ଛୋଟ ପିଲାମାନେ କ'ଣ କରନ୍ତି? ତାଙ୍କ କାମ କ'ଣ? ଶୁଣନ୍ତୁ ତା ପାଟିରୁ। ଛୋଟ ପିଲାମାନେ ଲେଖନ୍ତି। ଲେଖି ସାରିଲା ପରେ ଟିଭି ଦେଖନ୍ତି, ଖେଳନ୍ତି, ଖାଆନ୍ତି, ପିଅନ୍ତି, ମୋବାଇଲ ଦେଖୁନାହାନ୍ତି, ଏମିତି ଶୋଉଛନ୍ତି। ସଖେ ଉଠିକି ବାବା ମାମା ମାନୁଛନ୍ତି, ଖାଇ ପିଇକି ସ୍କୁଲ ଯାଉଛନ୍ତି। ଆଉ ସ୍କୁଲ ଆଇଲା ପରେ ମାମାକୁ କହୁଛନ୍ତି, ଖାଇବା ଦିଅ। ଖାଇବା କରି ସାରିକି ସେ ଟିକେ ଶୋଇ ଯାଉଛନ୍ତି। ଶୋଇଲା ପରେ ଟିକେ ସଖେ ଉଠିକି ପୁଣି ସେଇଆ କରିବା। ଏଇଟା ହେଉଛି ତା କଥା। ଯୋଉଟା ସେ କହିଲା, ସେ ସବୁ ତାର ଅପୋଜିଟ୍। ସେ ଯୋଉ ମୋବାଇଲ ଦେଖନ୍ତିନି କହିଲା ନା, ସେ ମୋବାଇଲ ଦେଖେ। ଆଉ ଯୋଉଟା ସେ ଯୋଉ ପାଠ ପଢ଼ନ୍ତି ଯୋଉ କହିଲା ନା, ସେ ପାଠ ପଢ଼େନି। ସ୍କୁଲ ଯିବା କଥା ଯୋଉ କହିଲା, ଆଉ ସ୍କୁଲ ଯିବାକୁ ଭଲ ପାଏ, କିନ୍ତୁ ସ୍କୁଲରେ ପାଠ ପଢ଼ିବାକୁ ଯାଏ ନା, ଖେଳିବା ପାଇଁ ଯାଏ। ଯାହା ସବୁ ସେ କହିଲା, ସେ ତାର ମନରୁ କହିଲା। ଆଉ ସ୍କୁଲ ଆଇଲା ପରେ ମୁଁ ଶୋଇ ପଡୁଛି। ସ୍କୁଲ ଆଇଲା ପରେ ସେ ଶୋଇପଡ଼େ, ଏଇଟା ସତ କହିଲା। କିନ୍ତୁ ଯୋଉ କହୁଛି ମୋବାଇଲ ଦେଖେନି ନା, ସେଟା ଦେଖେ। ଯୋଉଟା କହିଛି, ସେ ତାର ଅପୋଜିଟ୍ ସବୁ କହିଛି। ଆଉ ସେଇଟା ତା ମନର କଥା, ମୁଁ କହିନି। ତାକୁ କିଛି କହିବାକୁ ପଡ଼େନି। ସେ ଟପିକ୍ ଖାଲି ଦେଇଦେଲେ ସେ ଗାଇଯିବ। ଆଉ ଗୋଟେ ଟପିକ୍ ତାକୁ ଦବା। ଆଚ୍ଛା। ମୋ ସ୍କୁଲ ନା ହଉଛି ଓରିୟନ ଗୁରୁକୁଲମ ଇଣ୍ଟରନ୍ୟାସନାଲ ସ୍କୁଲ। ଆଚ୍ଛା, ତାକୁ ତମେ ବଡ଼ ହେଲେ କ'ଣ କରିବ? ପୋଲିସ। ପୋଲିସ? ପୋଲିସ ହେଇ କ'ଣ କରିବ? ଚୋରକୁ ଧରିବି। ଚୋର ଧରି କ'ଣ କରିବ? ଥାନାକୁ ଥୋଇଦେବି, ଜେଲ ଯେ। ଥୋଇଦେବୁ? ହୁଁ। ଆଚ୍ଛା, ତମେ ବାପା ହେଲେ କ'ଣ କରିବ? ତମେ ବାପା ହବ ବଡ଼ ହେଇକି, ତମେ ମୋତେ କହୁଥିଲ ମତେ ସେ। ମୁଁ ତ ପଚାରିଲି, ତୁ ବଡ଼ ହେଲେ କ'ଣ କରିବୁ? ମୁଁ ବଡ଼ ହେଲେ ପୋଲିସ ବାପା ବି ନାଇଁ, ବାପା ନୁହେଁ, ଜେଜ ହେବି କହିଥିଲା ରୁହ ମତେ। ରୁହ, ବାପା ହେଇସାରିଲା ପରେ ପୋଲିସ ହବା। ଓ ବଡ଼ ହେଲେ ପୁଣି ଚାକିରି କରିକି, ପୁଣି ବଡ଼ ହେଇସାରିଲା ପରେ ଟିକେ ପୋଲିସ ହେଇଯିବା, ସମସ୍ତଙ୍କୁ ଚୋରକୁ ଧରିବା, ଯୋଉ ପୁଅ ହଜି ଯାଇଥିବ ତାକୁ ଖୋଜିବା। ଆଉ ତାର ଗୋଟେ ଭଲ ସାଙ୍ଗ ଅଛି ଗୋଟେ, ସେ ଝିଅ ସାଙ୍ଗ ନାଁ କ'ଣ? ତୋର ସାଙ୍ଗ ନାଁ କ'ଣ କହିଲ? ସେ କ'ଣ ହଉଛି? ହୁଁ? ସେ କ'ଣ କରୁଛି? ତୋ ଯୋଉ ସାଙ୍ଗ ଯୋଉ ହଉଥିଛି ତା ଝିଅ। ନା? ହଁ। ସୋନାଲି ଗୁଡ଼ିଅରେ ସିଏ ମୋ ସାଙ୍ଗେ ଖେଳୁନି ଏବେ। ନାଇଁ, ଏଇ ଯୋଉ ଘର ସାଙ୍ଗ ପାଖେ ହେଇନି। ଯୋଉ ତୋ ସାଙ୍ଗ ଦି ଜଣ, ତାଙ୍କ ସହିତ ତୁ ସବୁବେଳେ ସବୁ ବେଷ୍ଟ ଫ୍ରେଣ୍ଡ ସାଙ୍ଗ ହଉଥିଲୁ। ମୁଁ କାହିଁକି ହେବି ତାଙ୍କ ସାଙ୍ଗ? ଇଏ ଏବେ ମୋ ସାଙ୍ଗ ହଉନାହାନ୍ତି, ଛୋଟ ସାଙ୍ଗ ହଉଥିଲେ। ମୁଁ କାହିଁକି ଏବେ ସାଙ୍ଗ ହେବି? ଏବେ ସେ ଦୁଶ୍ମନ ହେଇଯାଇଛନ୍ତି। ଆଉ ବବୁଲୁ ବି, ବବୁଲୁ ମତେ ବାଲି କରିକି ମତେ ଥୋଉଛି ମୋ ହାତକୁ। ମୁଁ ସବେ ସାପେ ଗାଧଉଛି। ଏଇ ଘର ପାଖେ ଦି ଜଣ ତ ସାଙ୍ଗ ଥିଲେ, ତାଙ୍କ ତ ସବୁବେଳେ ଖେଳୁଥିଲା ତା କ'ଣ ଲଭଲି ବିଗିଡ଼ି? ବିୟୁଟି ଦି ଜଣ ମିଶିକି ଘରେ ରହୁନାହାନ୍ତି, ଗୋଟେ ହିଁ ଘରେ ରହୁଛନ୍ତି। ଆଉ ସେ ଦି ଭଉଣୀ ଗୋଟେ ଘରେ ରହନ୍ତିନି କି? ଆଚ୍ଛା, ଦେଖନ୍ତୁ, ଗୋଟେ ଟପିକ୍ରେ ତାର କେତେ କଥା ବାହାରିବ। ଆଚ୍ଛା, ଆଉ କ'ଣ ପଚାରିବ ଗୋଟେ? ଏ ପିଲାଟାକୁ ସିଏ କ'ଣ କହୁଛି? ଇଏ କହୁଛି, ଆମ ଘରେ ଆଉ ରହିବନି। ଆଉ ତୁ କହୁଥିଲୁ, କହିଲୁ, ଆମ ଘରେ ଆଉ ରହିବନି। ମୁଁ ତାକୁ ପାଠ ପଢ଼ିବାକୁ କହିଲେ କହୁଛି, ମୁଁ ଆଉ ରହିବିନି, ତମେ ଭଲ ମାମା ନୁହଁ। କହୁଥିଲୁ ନା? ଆରେ, ଭୁଲ ଭୁଲ କହିଲ ତମେ। କ'ଣ କହିଲି ଭୁଲ? କହ, ତୁ ଠିକ୍ କରି କହ, କହ। ମୁଁ କହିଥିଲି, ମାମା ଏତେ ଖରାପ, ଏଇ ମାମା ଆଣିବିନି, ମୁଁ ଘରୁ ଛାଡ଼ି ପଳେଇବି, ଆଉ ତ ଘରେ ରହି ସିଏ ମତେ ସବୁ କାମ କରିଦବ ଆଉ ମୋଡ଼ିବ ଆଉ ପାଠକୁ ଦବନି। ମୁଁ ପାଠ ପଢ଼ିଲେ ସେ ରାଗିବ। କିଏ, ନୂଆ ମାମା? ହଁ, ସେ ମୁଁ ଲେଖିଲେ ସେ ବାଡ଼େଇବ, ସେ ମୁଁ ନ ଲେଖିଲେ ସେ ବାଡ଼େଇବନି ସେ। କିନ୍ତୁ ମତେ ସବେ ଖାଇବା ଦଉଥିବ, ସେ ଆଉ ଟିଭି ଦେଖି ମୋତେ ଦଉଥିବ। ପୁଣି ଟିଭି ମୁଁ ନ ଦେଖିଲେ ମାନେ ସେ ବାଡେଇଲା ମୋତେ। କିଏ, ନୂଆ ମାମା? ହଁ। ଦେଖ, ନୂଆ ମାମା ତାର ଆସିବ, ଯୋଉ ମାମା କି ତାକୁ ପାଠ ପଢ଼ିଲେ ମାରୁଥିବ, ଟିଭି ଦେଖ ନ ଦେଖିଲେ ମାରୁଥିବ, ଟିଭି ଦେଖିଲେ ସେ ଖୁସି ହଉଥିବ ଟି, ଆଉ ତ ଡାକିକି ଖୁଆଇ ଦଉଥିବ, କିନ୍ତୁ ପାଠ ପଢ଼ିଲେ ମାରୁଥିବ, ସେମିତିଆ ସେ ମାମାଟା ତୋ ଦରକାର। ଛତୁଆ ଦଉ ନଉଥିବ। ଛତୁଆ ଖାଇବାକୁ ଦଉଥିବ? ନା। ଛତୁଆ ଖାଇବାକୁ ବି ଦଉନଥିବ। ଛତୁଆ ମାନେ ଯୋଉ ଚୁନା, ଆମେ ଯୋଉ ଗହମ ଛତୁଆ ନା, ସେଟାକୁ ଖାଇବାକୁ ଦଉନଥିବ ତାକୁ, ଟିଭି ଦେଖିବାକୁ ଦଉଥିବ, ପାଠ ପଢ଼ିବାକୁ, ପାଠ ପଢ଼ିଲେ ସେ ମାରୁଥିବ, ତେଣୁ ପାଠ ପଢ଼ିବାକୁ ସେ ମନା କରିବ। ସେମିତିଆ ମାମାଟା ତା ଦରକାର, ସେ କହୁଥିଲା। ଆଜି ମୋ ମୋର କ'ଣ ହେଇଛି? ନୂଆ ବଲ୍, ବାସ୍କେଟ୍ ବଲ୍। ଏଟା କି ବଲ୍? Basket ball. ପଛକୁ ବସ, ଦେଖାଯାଉନି। ଆଉ ଗୋଟେ ପୁରୁଣାଟା ଦି। ମୁଁ ସମସ୍ତଙ୍କୁ ବୁଝଉଛି। ଇଏ ନୂଆଟା, ଇଏ ପୁରୁଣାଟା। ଏଇ ବାଲାଟା, ଏଇଟା ଫୁସି ଯାଇଛି, କିନ୍ତୁ ଇଏ ଫାଟି ଯାଇଛି। ଇଏ ଫୁସିଲେ ମାନେ ଇଏ ଫୁସୁଛି ଇଆଡ଼େ। ପୁଣି ଏଇ ଫୁଙ୍କି ସାରିଲା ପରେ ସେ ବାହାରେ ଆଉନି, ସେ ତଳେ ହିଁ ଯାଉଛି। ତା ଗପ ସବୁବେଳେ ଏମିତି ମୁଣ୍ଡକୁ ଖରାପ କରିଦେବ। ଗପି ଗପିକି ଖାଲି ଗୋଟେ କଥା କହିଦେଲେ ସେ ଗପୁଥିବ, ରାତି ସରିଯିବ, ତା ଗପ ସରିଯିବ। ଆଚ୍ଛା, ତମ ଗାଁକୁ କାହିଁକି ଯିବୁ କହ ତ? ଗାଁକୁ ଗାଁ ବିଷୟରେ କହିଲୁ କ'ଣ? ଟପିକ୍ କାହିଁକି ହଉଛି ନା ଗାଁ। ମୁଁ ଘାସ ତାଡ଼ିବାର ସେଥିପାଇଁ କି। ଘାସ ସେ ଯୋଉ କୋଦାଳରେ ହାଣିବ, ସେ କହୁଛି ତାଡ଼ିବ। ଆଉ କ'ଣ, ଗାଁକୁ କାହିଁ ଯିବା ପସନ୍ଦ ତୋର? କାହିଁକି ନା ମତେ କୁଆନ୍ଦଳ ପସନ୍ଦ, ସେଇଠି ରହିବା। ଆମ ଘର କେତେ ଗନ୍ଦା ହେଇଛି, ସେଥିପାଇଁ କି। ତା ଗାଁ ଘର ଭଲ ଲାଗେ। ଗାଁରେ ଗୋଟେ ବଡ଼ ଘର ନା, ତାକୁ କଲର ଦିଆହେଇଛି। ମତେ ନୂଆ। ହେ କୁନି ଘର ପସନ୍ଦ ନୁହଁ, ମତେ ବଡ଼ ଘର ପସନ୍ଦ। ଏଇ ବଲ୍ ବି ନେଇଯିବି। ଆଉ ଗାଁରେ ସବୁ କିଏ ଅଛନ୍ତି କହିଦେ। ବୋଉ, ଜେଜ ଆଉ କାକା ତ ଆଉ ଗୋଟେ ଘରେ ରହୁଛନ୍ତି। ସେ କାକା ବି ଯିବ ଘରକୁ। ତାପରେ? ସେ ବାହାଘର ହେଇଯାଇଛି ତାଙ୍କର। ସେ ଅଲଗା ଘରେ ରୁହେ ଆଉ। ସିଏ ବି, ଆମେ ବି ଯେମିତି ବାହାରେ ଅଛୁ, ସିଏ ବି ଅଛନ୍ତି। ସିଏ ବି ଆସିବେ ନା ଛୁଟିରେ ଗାଁକୁ। ଆଉ କାକା ହେରିକା। ତାପରେ? ଏଇ ଯୋଉ ମନାଉନି, ଆଉ କିଏ ଥିଲା? ଚିନ୍ତା କରିଦେ ଟିକେ, ମନେ ପଡୁନି ତାର। କାକି। ଓହୋ, କାକି ତ ବାହାଘର ହେଇଯାଇଛି। କାକିର ବାହାଘର ହେଇଯାଇଛି। କାକିର, କାକି ବି ଆସିବେ, ସମସ୍ତେ ଆସିବେ। ସେ କାଲି ସେ ରହିବେ। ସେ ସଣ୍ଡେ ପଳେଇବେ ସେ। ଆଉ କହ। କାକା, କାକା ତ ସାଲେପୁରରେ ରହିଗଲେ। ରୋହନ, ମୁଁ ବି ସାଲେପୁରେ। ତାପରେ ଆଉ କ'ଣ କହିବୁ କହ। We we. ରହ। ଆଚ୍ଛା, ପୁପୁନର ଖାଇବାରେ କ'ଣ ପସନ୍ଦ କହିଦେଲୁ। ବିରିୟାନୀ, ରୋଲ। ଦେଖ, ହଁ, ଏଠି କହ, ଆଡ଼କୁ ମୁହଁ ଦେଖ। ବିରିୟାନୀ, ରୋଲ ଆଉ ଚିକେନ ମୋମୋ ଆଉ ରୋଲ ମୋମୋ ଆଉ ସୁପ୍। ଏ ବାବା, ତା ଛୁଆଙ୍କ ଖାଦ୍ୟ କିଛି ପସନ୍ଦ ନୁହେଁ। ଆଉ ଫ୍ରୁଟ୍ସ କିନ୍ତୁ ଖାଇବା ଭଲ ପାଏ ପୁପୁନ। ଫ୍ରୁଟ୍ସ ତ ମତେ ଝାଡ଼ା ହଉଛି। ମ୍ୟାଙ୍ଗୋ ଖାଇଲେ ଝାଡ଼ା ହଉଛି। ଲିଚି ବି ସରିଯାଇଛି ଆଉ କଦଳୀ କିନ୍ତୁ ପଚି ଯାଇଛି। କଦଳୀ ଆଣିବ ଆଉ ମ୍ୟାଙ୍ଗୋ ଆଣିବ ଆଉ ଲିଚି ଆଣିବ ଆଉ ଡାଳିମ୍ବ ଆଣିବ ଆଉ ଆପେଲ ଆଣିବ, ମ୍ୟାଙ୍ଗୋ ଆଣିବ ନା, ମ୍ୟାଙ୍ଗୋ ନୁହଁ, ଅରେଞ୍ଜ ଆଣିବ। କଳା ଅଙ୍ଗୁର ଆଣିବ, ଆଉ ଗ୍ରୀନ୍ ଅଙ୍ଗୁର ଆଣିବ, ସବୁ ଆଣିବ ମୋ ପାଇଁକି, ହେଲା? ହୁଁ। ଆଉ ଡାଇନିଂ ଟେବୁଲ ବି ଆଣିବ, ସେଇଟା ଆମେ ଖାଇବୁ। ହଉ। ସେଇ ଯେତେ 2ଟା ବାଜିବ ନାସ୍ତା କରିବା। ଆଉ ଇଏ ତୁ କ'ଣ ଘରୁ ପଳେଇବୁ କହୁଥିଲୁ ବା? ଘରୁ କ'ଣ ପଳେଇବ? ତାକୁ ପାଟି କଲେ କହୁଛି ମୁଁ ଘରୁ ପଳେଇବି। ଘରୁ କ'ଣ ପଳେଇବି କହୁଥିଲୁ? ଆଉ କହ। ଗୋଟେ କୋଉଠି ଯିବୁ ଟିକେ, ଘରୁ କୁଆଡେ ଯିବୁ ଟିକେ କହ। ଆଚ୍ଛା, ଏ ପିଲାଟାକୁ ଆମେ ବାଇକ୍ ଆଣିଥିଲୁ। ଏ ପିଲାଟା କାହାର କି? ତମ ଚିହ୍ନି ପାରୁଛ? ଏ କାହା ପୁଅ? ମୁଁ ଜାଣିଛି। ଏବେ ମାମା ପେଟ ବାହାରିଥିଲି, ମାମା ପେଟ ବାହାରିକି ମୁଁ କେଁ କେଁ ହଉଥିଲି, ଷ୍ଟୋନରେ ମୁଁ ବାହାରିଲି। ସେଇଠି ମୁଁ ରହୁଥିଲି ପେଟରେ, ପୁଣି ବାହାରିଲି, ପୁଣି କାନ୍ଦିଲି, ପୁଣି ମୋ ଦେହରେ ରକ୍ତ ପୋଛା ହେଲା। ତମେ କାନ୍ଦିଲ ଦେଖିଲେ ମୁଁ। ସେ ଦେଖିଲା ମୁଁ କାନ୍ଦିଲି ସେ ବାହାରିଲା। କେନ୍ତା କଥା କ'ଣ ସେ ନ ଜାଣିଛି ପିଲା। ମତେ ଆଉଁସିଲ ଦିହକୁ। ହୁଁ। ହଁ, ସତରେ। ସେଠି ସବୁ ଦେଖୁଛନ୍ତି ଯୋଉମାନେ, ସେମାନେ କହୁଛନ୍ତି ଇଏ ଆମ ପୁଅ ଭଳିଆ ଦେଖାଯାଉଛି, ସବୁ କହୁଛନ୍ତି। ମୁଁ ଛୋଟ ଏମିତି ମୁହଁ ଦେଖାଉଥିଲା। ସେଠି ସେଠି ସମସ୍ତେ କହୁଛନ୍ତି ତୁ ତାଙ୍କ ପୁଅ ଭଳିଆ ଦେଖାଯାଉଛୁ, ତାଙ୍କ ଘରେ ଯାଇ ରହିବୁ। ଏକ୍ସରସାଇଜ ହଁ ଦିଦି କରିଦେଲୁ, ଟିକେ ଦେଖିବେ ସମସ୍ତେ ସମସ୍ତେ। ହଁ କର। ଏମିତି ମୁଁ କରିଦେଲେ ଦେଖାଯିବ। ସରି ସରି, କର। ଆଉ ଏମିତି ଏମିତି। ଦେଖ। ଆଉ ତେ ଏମିତି ଶୋଇଲେ ବେ। ହଁ, ଏ ସବୁବେଳେ ସେମିତି ଏକ୍ସରସାଇଜ କରି କରି ସେ ତା ଦିହରେ ଲାଗୁନି ଆଉ। ସବୁବେଳେ ତାର ଏମିତି ତାର ଚାଲିଥିବ ଏକ୍ସରସାଇଜ। ଆଉ ଗୋଟେ ବଡ ପିଲାର। କ'ଣ କଲାଣି ସେ ଘର? ସରିଲା ତ?